हेलो डियर स्टूडेंट्स, वेलकम टू के एस एम ट्यूटोरियल। आज आम दशम श्रेणी साहित्य सिंधु बहर गद्य ओडिया साहित्य कथा विषय आलोचना करिबा। तो देखो ओडिया साहित्य कथा, ओडिया साहित्य कथा तो ये हूँ कौन ना आधुनिक भाग्य 1870 है कि तो माने माने ओडिया साहित्य कथा टाक प्रस्तुति कौन करा जाई ना आमर ओडिया सिलाबस कमिटी या प्रस्तुत करा जाई। तो सभी सूचना टिके जानिबा ओडिया माने सिलाबस कमिटी ना देखो ओडिया भाषा साहित्य क्रम विकास संपर्क में छात्र छात्री मान प्राथमिक परिचय निमित्त ओडिया साहित्य कथा आद्य भाग नामक एक स्वतंत्र रचना ओडिया सिलाबस कमिटी द्वारा प्रस्तुत कर पूर्व नवम श्रेणी पुस्तक दि जाइार क्रमिकता रक्षा दृष्टि ओडिया साहित्य कथा आधुनिक भाग जोटा है कि यही पुस्तक दि जाऊँगी रचन कतोटी साधारण प्रश्न छात्री पचार किसी शरार्थ कि दीर्घ उत्तरमूलक प्रश्न लिखापी दि जा ना। तो देखो ये ओडिया साहित्य कथा कौन कहुई ना छात्र छात्री मान समस्त कौन कही कि साधारण प्रश्न पचार अच्छी है कि साधारण प्रश्न किंतु एथिरु तुमर सरार्थ किंबा दीर्घ उत्तरमूलक प्रश्न परीक्षा रे आसीबो नाही बुझियाला। तो कौन सब अच्छे देखा ना ख्रीष्टीय ऊनविंश शताब्दी आरंभ रु इंग्रज मैंने ओडिशा को अधिकार कला परे ओडिशा समेत समग्र भारत वर्ष इंग्रेज शासनाधीन होइगला। तो देखो ख्रीष्टीय ऊनविंश शताब्दी आरंभ रु कौन करते ना इंग्रेज मैंने ओडिशा को अधिकार करते निज अधिकार को नहीं गले फल कौन कले ना ओडिशा को कौन ओडिशा भारत समग्र भारत ओडिशा अधिकार कलापर ओडिशा समेत जिते सब भारत वर्ष अच्छे लगे इंग्रेज रही कौन है ना शासनाधीन है भारत वर्ष सहित ओडिशा मध्य भी कौन है ना इंग्रेज मान शासनाधीन था। तो ओडिशा रे जदियो इंग्रेज मान विरोध में बक्सी जगबंधु विद्याधर महापात्र बक्सी जगबंधु बोली कहे तो तार पूरा ना कौन बक्सी जगबंधु विद्याधर महापात्र सुरेन्द्र साय वीर सुरेन्द्र साय तापंग दल बेहरा प्रभु को विभिन्न समय रे विद्रोह करितले ताहा आधुनिक अशसूत्र सज्जित इंग्रेज सेना बाहिनी द्वारा अवदमित हो जाइला। तो देखो बक्सी जगबंधु विद्याधर महापात्र हो सुरेन्द्र साय हो किंबा तापंग दल बेहरा समस्ते कौन करते विद्रोह करते जेहेतु ओडिशा को अधिकार कर सारापर ओडिशा को अकथन अत्याचार दौले कौन करते ना ये मान बक्सी जगबंधु हो बा सुरेन्द्र साय तापंग दल मैंने कौन विरोध करुते तो विद्रोह करते तो विद्रोह कौन है ना जो अंग्रेज मान पाखे बहुत अस्त्र शस्त्र था कि ना तो अंग्रेज सेना बाहन था समय कौन मैंने तुच्छ हो गए पाखे जो मान अस्त्र पाखे बेसी उन्नतरण अस्त्र शस्त्र था तार सहित इंग्रेज मान पाखे कौन थी ना सेना बाहन था। तो सेठी तांकर कौन है अवदमित हो जाता मैंने कौन परास्त होता है अस्त्र तुलना शस्त्र तुच्छ था। तो सुचतुर इंग्रेज मैंने सूर्यास्त नियम नीलाम आईन द्वारा ओडिशार कृषक और जमी मालिकों जमी को हस्तांतरित कर नूतन स्पष्ट अनुगत जमीदारों दायित्व में नष्ट करदे। तो इंग्रेज मैंने बहुत चतुर थे से कौन करते ना सूर्यात सूर्यास्त नीलाम आईन आने एवं ओडिशार कर्णा कृषक जमी मालिकों जमी को हस्तांतरित कर है कि नूतन सृष्ट अनुगत जमीदारों दे नूतन सृष्टि कले अनुगत जी तर कथ मानु जमीदार गुड़ाक सब देदेले बुझीला कि नहीं दायित्व न्यस्त करदे फल ओडियाती दारिद्र्य भितर रही नाना कुसंस्कार बुड़ी रहा बाध्य फल ओडियाती कौन है ना आम दारिद्र्य भितर रहा है कि सहित कौन ना कुसंसार कुसंस्कार कुसंस्कार बुड़ी जावाक बाध्य। तो यही समय जो राजा जमीदार मान रही जनसाधारण प्रति अनुदार भाव पोषण कले तो जो राजा गुड़ाक थे जमीदार मान थे कौन से समय ना जनसाधारण प्रति अनुदार भाव पोषण कले नाना अत्याचार शोषण पीड़न भितर ओडिया जाति हाहुता सब भितर जीवन कटा को बाध्य। तो देख जो राजा बा जो जमीदार मान इंग्रेज मान द्वारा इंग्रेज मान कथा शुणुते पद पदवी दौले कौन करुले ना से ज्यादा जमीदार मान को इंग्रेज मैंने कहते कौन ना जनसाधारण मान को अत्याचार करने को कहते प्रति अनुदार भाव मानते कौन मैंने प्रति शोषण जोटा कहला कि अत्याचार करुले। तो यही नाना अत्याचार शोषण पीड़न भितर ओडिया जाति कौन ना
ଆଉ ତା ସହ ଭିତରେ କଣ ନା ଜୀବନ କଟେଇବାକୁ ସେଠି ବାଧ୍ୟ ହେଲା। ତାପରେ ଖ୍ରୀଷ୍ଟିଆନ ମିଶନାରୀ ମାନେ 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ। ତାପରେ ଖ୍ରୀଷ୍ଟିଆନ ମିଶନାରୀ ମାନେ 1822 ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କଲେ, ମଧ୍ୟ ଓଡ଼ିଆ ମାନେ ସେହି ସବୁ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠାଇଲେ ନାହିଁ। ଓଡ଼ିଆ ମାନେ ସେସବୁ ସ୍କୁଲରେ ଆଉ ପାଠ ପଢ଼ିବାକୁ ପଠେଇଲେ ନାହିଁ। ତ ଦେଖ, ଉନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା ଓଡ଼ିଆ ଜାତିକୁ ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ କରିଦେଲା ଉନବିଂଶ ଶତାବ୍ଦୀରେ, ହେଲା କି। ପ୍ରଥମାର୍ଦ୍ଧ ବେଳକୁ ଭୟ ପାଇଗଲେ, ଆତଙ୍କ, ଅଶିକ୍ଷା ଏବଂ ଅନ୍ଧବିଶ୍ୱାସ ଦ୍ୱାରା ଓଡ଼ିଆ ଜାତି କ'ଣ ହେଲା, ସମ୍ପୂର୍ଣ୍ଣ ଆତ୍ମବିଲୁପ୍ତ କରିଦେଲା। ତ ଏହି ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ କିଛି କାଳ ପର୍ଯ୍ୟନ୍ତ ଜାତିର ନିର୍ଭେଦତା ଲାଗି ରହିଲା। ସେଇ ନିର୍ଭେଦତା ଓ ଆତ୍ମବିଲୁପ୍ତିର ଚରମ ନିଦର୍ଶନ ହେଲା 9 ଅଙ୍କ ଦୁର୍ଭିକ୍ଷ। କେତେ ମସିହାରେ ପଡ଼ିଥିଲା ନା 1866 ମସିହାରେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତ ଗୋଟାଏ ଇତିହାସ ପ୍ରସିଦ୍ଧ ଜାତି ଯେମିତି ଶ୍ମଶାନିତ ହୋଇଗଲା, ତ ଏହି ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ହେଲା ନିଦଭଙ୍ଗ। ତାପରେ ଯେଉଁ ଓଡ଼ିଆ ଜାତିଟା ଶୋଇ ପଡ଼ିଲା, ସୁପ୍ତ କ'ଣ କ'ଣ ଶୋଇବା, ଶୋଇ ପଡ଼ିଥିବା ହେଲା କି, ଶୋଇବା, ଶୋଇ ପଡ଼ିବା, ଶୋଇ ପଡ଼ିଥିବା ହେଲା କି, ଶୋଇ ପଡ଼ିଥିବା। ତ ଦେଖ, ଏଇ ଯୋଉ ମହାଶ୍ମଶାନ ଯେତେବେଳେ 1866 ମସିହାରେ ଯେତେବେଳେ 9 ଅଙ୍କ ଦୁର୍ଭିକ୍ଷ ହେଲା, ହେଲା କି, ତ ସେଇ ସମୟରେ କଣ ହେଲା ନା ଗୋଟିଏ ଇତିହାସର ପ୍ରସତି କଣ ନା ଶ୍ମଶାନିତ ହୋଇଗଲା, ହେଲା କି। ମାନେ ବହୁତ ଲୋକ 9 ଅଙ୍କ ଦୁର୍ଭିକ୍ଷରେ ଖାଇ ନ ଖାଇବାକୁ ନ ଖାଇ କଣ ହେଲା, ମରିଗଲେ, ବୁଝିହଉଛି କି ନାହିଁ, ଖାଇବାକୁ ପାଇଲେ ନାହିଁ। ତ ଏଇ ମହାଶ୍ମଶାନରୁ ଆମ ଯେ ଓଡ଼ିଆ ଜାତି ଶୋଇଥିଲା, ତାର ନିଦ୍ରା ଭାଙ୍ଗିଗଲା, ତାର ହେଲା ଆତ୍ମଜାଗୃତି, ନିଜେ ସେ ଆତ୍ମଜାଗୃତି କଲା ଏବଂ ମାତୃଭାଷା ଓ ମାତୃଭୂମିକୁ ଆଧାର କରି ଓଡ଼ିଆ ଜାତୀୟତାର ଶୁଭଶଙ୍ଖ ନିର୍ଦ୍ଧାରିତ ହେଲା। ସେଇ ଶଙ୍ଖଧ୍ୱନି କର୍ମଯୋଗୀ ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠିତ ଓ ସମ୍ପାଦିତ ଉତ୍କଳ, ମନେ ରଖିଥିବା ଉତ୍କଳ ଦୀପିକାକୁ କିଏ ଲେଖିଥିଲେ ନା ଗୌରୀଶଙ୍କର ରାୟ ଲେଖିଥିଲେ। 1866 ମସିହାରେ ସେ ପ୍ରଥମେ ବାଦନ କରିଥିଲା ସମ୍ପାଦିତ, ହେଲା କି, ଉତ୍କଳ ଦୀପିକାର ସମ୍ପାଦିତ ବା ପ୍ରତିଷ୍ଠିତ କିଏ ନା ଆମର ଗୌରୀଶଙ୍କର ରାୟ। ତ ତାହା ହିଁ ପ୍ରତିଧ୍ୱନିତ ହେଲା ସମଗ୍ର ଓଡ଼ିଶାରେ। ସେ 1866 ମସିହାରେ ପ୍ରଥମେ ବାଦନ କରିଥିଲେ ଉତ୍କଳ ଦୀପିକା, ମାନେ ଆମର ପତ୍ରିକା ମାଧ୍ୟମରେ, ତାହା ହିଁ ସେ ସମୟରେ ପ୍ରତିଦ୍ୱନ୍ଦ୍ୱିତା ହେଲା ସମଗ୍ର ଓଡ଼ିଶାରେ। ତ ଏହି ପତ୍ରିକାକୁ ଆଦର୍ଶ କରି ପରେ ପରେ ପ୍ରକାଶ ପାଇଥିଲା ତାମାନେ କଣ ବାଲେଶ୍ୱର ସମ୍ବାଦିକ ବାହିକୀ, ସମ୍ବାଦ ବାହିକିଆ 1868 ମସିହାରେ। ତାମାନେ ପ୍ରଥମ ପାଇଥିଲା କି ନା ଉତ୍କଳ ଦୀପିକା 1866 ମସିହାରେ। ତାପରେ ଆସିଲା ବାରି ଆମର ବାଲେଶ୍ୱର ସମ୍ବାଦ ବାହିକିଆ 1868, ଉତ୍କଳ ହିତେଶିଣୀ 1869। ପରେ ପରେ ଏହିସବୁ ପତ୍ରିକା ମାନ ଆସିଲା। ତାପରେ ଆସିଲା ଓଡ଼ିଆ ଓ ନବସମ୍ବାଦ ଏଟା 1888, ସମ୍ବଲପୁର ହିତେଶିଣୀ 1899, ତାପରେ ଉତ୍କଳ ପୁତ୍ର 1873, ଆଦି ସମ୍ବାଦ ପତ୍ରିକା ଏବଂ ଉତ୍କଳ ଦର୍ପଣ 1873, ଉତ୍କଳ ମଧୁପ 1878, ଉତ୍କଳ ପ୍ରଭା 1891, ଉତ୍କଳ ସାହିତ୍ୟ 1897, ମୁକୁର 1906, ସତ୍ୟବାଦୀ 1915 ଆଦି ସାହିତ୍ୟ ପତ୍ରିକା, ବୁଝିହେଲା କି ନାହିଁ। ତ ଏହି ପତ୍ରିକା ଗୁଡ଼ିକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ବାର୍ତ୍ତାବହ ଓ ଆଧୁନିକ ଲେଖକମାନଙ୍କର ଆତ୍ମପ୍ରକାଶର ମାଧ୍ୟମ। ଉନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ବେଳକୁ କଲିକତା ଏକ ମୁଖ୍ୟ ସହରରେ ପରିଣତ ହୋଇଥିଲା। କାରଣ ବହୁତ ଆଗରୁ କ'ଣ କଲିକତାଟା ଆମ ଦେଶର କ'ଣ ରାଜଧାନୀ ଥିଲା, ସେଠି ଇଂରେଜମାନେ ସେଠି ଆଗରେ ଆମକୁ ଶାସନ କରୁଥିଲେ, ହେଲା କି, ଆମେ ଯେତେବେଳେ ତାଙ୍କର ତାଙ୍କର ଅଧୀନରେ ଥିଲେ ସେଇ ସମୟରେ ସେମାନେ କଲିକତାକୁ କ'ଣ କରିଥିଲେ ନା ରାଜଧାନୀ ବୋଲି କରିଥିଲେ। ତ ସେଇଠୁ କ'ଣ ପାଇଁ କଲିକତା କରିଥିଲେ ନା, ସେଠୁ ସେମାନେ କ'ଣ କରିଥିଲେ ନା ତାଙ୍କୁ ସବୁ ଆମ ଭାରତବର୍ଷରୁ କିମ୍ବା ହେଲା କି ସବୁ ଦେଶମାନଙ୍କ ବା ରାଜ୍ୟରୁ ତାଙ୍କ ଜିନିଷ ନେବା ପାଇଁ ନୌପଥରେ ତାଙ୍କୁ ସୁବିଧା ହଉଥିଲା, ତେଣୁ ସେମାନେ କଲିକତାକୁ କ'ଣ କରିଥିଲେ ନା ରାଜଧାନୀ ବୋଲି କହିଥିଲେ। ତେଣୁ ସେ ସମୟରେ କଲିକତା ଗୋଟେ ମୁଖ୍ୟ ସହରରେ ପରିଣତ ହୋଇଗଲା ଓ ସେଠାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟି ନବଶିକ୍ଷିତ ଗୋଷ୍ଠୀର ଆବିର୍ଭାବ ଘଟିଲା, ହେଲା କି। ଫଳରେ କ'ଣ ହେଲା ନା ବଙ୍ଗଳାରେ ରେନ୍ସା ବା ନବଜାଗରଣ ଦେଖାଦେଲା। ରାଜା ରାମମୋହନ ରାୟ, ମନେକର ରାଜା ରାମମୋହନ ରାୟ ପ୍ରତିଷ୍ଠା କରିଥିଲେ କିଏ ନା ବ୍ରାହ୍ମ ଧର୍ମ। ତେଣୁ ବ୍ରାହ୍ମ ଧର୍ମର ପ୍ରତିଷ୍ଠା କିଏ ନା ରାଜା ରାମମୋହନ ରାୟ। ତେଣୁ ସର୍ଟ କୋଶ୍ଚନ୍ ଆସିବ, ତେଣୁ ପୁରା ଏଗୁଡ଼ାକ ସବୁ କ'ଣ ହବ ଟିକି ନିକି ମନେ ରଖିବ, ବୁଝିପାରୁଛ କି ନାହିଁ। ତେଣୁ ରାଜା ରାମମୋହନ ରାୟ ପ୍ରତିଷ୍ଠା କଲେ ବ୍ରାହ୍ମ ଧର୍ମ 1888 ମସିହାରେ। ଏହି ଧର୍ମ ପିତୁଳା ପୂଜାକୁ ବିରୋଧ କରି ଏକେଶ୍ୱର ବ୍ରହ୍ମବାଦ ଉପରେ ଗୁରୁତ୍ୱ ଦେଲା। ଏହି ନବଜାଗରିତ ଚେତନାରେ ଯେଉଁ ସବୁ ଆଭିମୁଖ ପ୍ରକାଶ ପାଇଲା ତାହା ହେଲା ମାନବବନ୍ଧନା, ସମାଜ ସଂସ୍କାର, ମାତୃଭୂମି ଓ ମାତୃଭାଷା, ମାତୃଭୂମି ମାତୃଭାଷା ପ୍ରୀତି, ପ୍ରକୃତି ପ୍ରୀତି, ନାରୀ ସ୍ୱାତନ୍ତ୍ର୍ୟ, ନାରୀ ଶିକ୍ଷା, ବ୍ୟକ୍ତି ସ୍ୱାତନ୍ତ୍ର୍ୟ, ଏକ ଈଶ୍ୱର ଭାବନା, ଇତିହାସ, ଐତିହ୍ୟ ପ୍ରତି ଶ୍ରଦ୍ଧା, ବିଜ୍ଞାନ, ମନସ୍କତା, ବିଧବା ବିବାହ ପ୍ରତି ସମର୍ଥନ, ବାଲ୍ୟ ବିବାହ ବିରୋଧ,
ସ୍ନତାବୋଧ ପ୍ରଭୃତି ଏହି ସମୟରେ ବଙ୍ଗଳାରେ ନୂତନ ଲେଖକ ଗୋଷ୍ଠୀର ଆବିର୍ଭାବ ଘଟିଲା, ଯେପରିକି ମାଇକେଲ ମଧୁସୂଦନ ଦତ୍ତ, ବଙ୍କିମଚନ୍ଦ୍ର ଚାଟାର୍ଜୀ, ନବୀନ ସେନ, ହେମଚନ୍ଦ୍ର, ରବୀନ୍ଦ୍ରନାଥ ଠାକୁର, ହେଲା କି, ପ୍ରମୁଖ ଲେଖକମାନେ ବଙ୍ଗଳା ଭାଷାରେ ରଚନା କଲେ ନୂତନ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ ଓ ସମାଲୋଚନା ଇତ୍ୟାଦି। ତ ଓଡ଼ିଶାରେ 1870 ବେଳକୁ ନବଶିକ୍ଷିତ ଗୋଷ୍ଠୀର ହେଲା ଆବିର୍ଭାବ, ବ୍ରାହ୍ମ ଧର୍ମ ମଧ୍ୟ ଓଡ଼ିଶାରେ ପ୍ରସିଦ୍ଧ ହେଲା। ତ ଏଇ ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ କରିଥିଲେ, ବନ୍ଦେ ଉତ୍କଳ ଲେଖିଥିଲେ କି ନାହିଁ, ଏବଂ ଆମର ଯେଉଁ ଆମ ଜନଗଣ ମନ ଟାକୁ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ, ଆମର ଯେଉଁ ଜାତୀୟ ଗାନ ହେଲା କି ରାଷ୍ଟ୍ରୀୟ ଗାନ ହେଉଛି ହେଲା ଜନଗଣ ମନ ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ସେହିପରି ବାଂଲାଦେଶର ଯଦି ଜାତୀୟ ଆମର ଯେଉଁ ଆମର ଗାନ ହେଲା କି ତାକୁ କିଏ ଲେଖିଥିଲେ, ରାଷ୍ଟ୍ରଗାନକୁ କିଏ, ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ ବାଂଲାଦେଶର ମଧ୍ୟ, ଏବଂ ଭାରତରେ ମଧ୍ୟ ଲେଖିଥିଲେ ଜନଗଣ ମନ ହେଲା କି। ତ ଦେଖ ଓଡ଼ିଶାରେ 1870 ବେଳକୁ ନବଶିକ୍ଷିତ ଗୋଷ୍ଠୀର ହେଲା ଆବିର୍ଭାବ, ବ୍ରାହ୍ମଧର ମଧ୍ୟ ଓଡ଼ିଶାରେ ପ୍ରସାରିତ ହେଲା, ପତ୍ର ପତ୍ରିକା ପ୍ରକାଶ ପାଇଲା, ନ ଅଙ୍କ ଦୁର୍ଭିକ୍ଷର ମହାଶ୍ମଶାନ ଭିତରୁ ଓଡ଼ିଆ ଜାତିର ହେଲା ଜନ୍ମଜନ। ସେ ନ ଅଙ୍କ ଦୁର୍ଭିକ୍ଷ ଯେ ପଡ଼ିଥିଲା 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା କେତେ 1866 ମସିହାରେ, ଯେଉଁ ବର୍ଷ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା ହେଲା ଗୌରୀଶଙ୍କର ରାୟଙ୍କ ଦ୍ୱାରା। ତ ସେହି ସମୟରେ କ'ଣ ହେଲା ନା, ସେଇ ଯେଉଁ 9 ଅଙ୍କ ଦୁର୍ଭିକ୍ଷ ପରେ ପରେ ଓଡ଼ିଆ ଜାତିର କ'ଣ ହେଇଥିଲା ନା, ନବଜନ୍ମ ନୂଆ କରି ଜନ୍ମ ହେଇଥିଲା ହେଲା କି। ଓଡ଼ିଆ ମାନେ ନୂଆ କରି ଜନ୍ମ ମାନେ କ'ଣ, ସେଠୁ ଆମେ ଓଡ଼ିଆ ଜାତି କ'ଣ ହେଲା, ସୁପ୍ତ ହେଇକିରି ଥିଲେ ମାନେ କ'ଣ ଶୋଇ ପଡ଼ିଥିଲେ ହେଲା କି। ସେ ସମୟରେ ତାଙ୍କର ନିଦ୍ରା ଭଙ୍ଗ ହେଲା, ବହୁତ ଲୋକ କ'ଣ ହେଲେ, ଭୋକ ବିକଳରେ ରହିକି ଭୋକ ଉପାସରେ ରହିକି ମରିଗଲେ ହେଲା କି, ଖାଇବାକୁ ପାଇଲେ ନାହିଁ। ତ ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୋଧରେ ଆରମ୍ଭ ହେଲା ଭାଷା ସୁରକ୍ଷା ଆନ୍ଦୋଳନ 1870-70। ତ ସେହି ସମୟରେ ଓଡ଼ିଆ ଭାଷାକୁ ଓଡ଼ିଶାରୁ ଉଠାଇ ଦେବା ପାଇଁ କ'ଣ ନା ଗୋଟେ ସରକାରୀ ଆଦେଶନାମା ହେଇଥିଲା। ତ ସେଇ ସରକାରୀ ଆଦେଶନାମା ବିରୋଧରେ କ'ଣ ନା, ଭାଷା ସୁରକ୍ଷା ଆନ୍ଦୋଳନ 1869-70 ମସିହାରେ ଗୋଟେ ଆନ୍ଦୋଳନ ହେଇଥିଲା ହେଲା କି। ତ ଓ ଓଡ଼ିଆ ଭାଷା ମରଣ ସଙ୍କଟରୁ ରକ୍ଷା ପାଇଲା, ଏହି ମାତୃଭାଷା ପ୍ରୀତିରୁ ଜନ୍ମ ହେଲା ଆଧୁନିକ ଓଡ଼ିଆ ସାହିତ୍ୟ। ଯେତେବେଳେ ଆନ୍ଦୋଳନ ହେଲା, ଭାଷା ସୁରକ୍ଷା ଆନ୍ଦୋଳନ କରାଗଲା, ସେହି ସମୟରେ ସେ ଓଡ଼ିଆ ଭାଷାଟା ମରଣ ସଂକଟ ରକ୍ଷା ପାଇଲା, ଏବଂ କ'ଣ ହେଲା, ମାତୃଭାଷା ପ୍ରୀତିରୁ ଜନ୍ମ ହେଲା କ'ଣ ନା, ଆଧୁନିକ ଓଡ଼ିଆ ସାହିତ୍ୟ ଜନ୍ମ ହେଲା। ତ ଇଂରେଜ ଶିକ୍ଷା ପ୍ରାପ୍ତ ତରୁଣ ଶିକ୍ଷିତ ଗୋଷ୍ଠୀଙ୍କ ମଧ୍ୟରୁ କେତେକ ସମାଜ ଓ ମାତୃଭୂମିଷ୍ଠ ଶିକ୍ଷିତ ବ୍ୟକ୍ତି ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ବୀତସ୍ପୃହ ହୋଇ ସୃଷ୍ଟି କଲେ ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ନୂତନ ଓଡ଼ିଆ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି। ତାପରେ କ'ଣ କଲେ ନା, ଓଡ଼ିଆ ଆଧୁନିକ ଓଡ଼ିଆ ସହିତ ସୃଷ୍ଟି ହେଲା, ତାପରେ ସେଥି ହେଲା କି। ତ ସେ ଇଂରେଜ ଶିକ୍ଷା ପ୍ରାପ୍ତ ହେଲା କି, ଇଂରେଜରୁ କିଛି ଶିଖିଥିଲେ ହେଲା, ଯୋଉ ଗୁଡ଼ାକ ଟିକେ ଟିକେ ଶିଖିଥିଲେ ସେମାନେ କ'ଣ କଲେ, ବା ମାନେ ଯୁବକ ଶ୍ରେଣୀର ବା ଶିକ୍ଷିତ ଗୋଷ୍ଠୀ ଯେଉଁ ଗୁଡ଼ାକ ଇଂରେଜ ଆଣିଥିଲେ, ସେମାନେ କ'ଣ କଲେ ନା, ସେମାନେ ପ୍ରାଚୀନ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ବୀତସ୍ପୃହ ହେଲା କି, ତାଙ୍କର ସେଥିରୁ ତାଙ୍କୁ ଇଚ୍ଛା ହେଲା ନାହିଁ, ବୀତସ୍ପୃହ ହେଇଗଲେ ହେଲା କି, ତାଙ୍କର ଅନାଗ୍ରହ ହେଲା, ଆଗ୍ରହ ହେଲା ନାହିଁ। ତ ବୀତସ୍ପୃହ ହେଇକି ସେ ସୃଷ୍ଟି କଲେ କ'ଣ ନା, ପାଶ୍ଚାତ୍ୟ ସାହିତ୍ୟ ଆଦର୍ଶରେ ନୂତନ ଓଡ଼ିଆ କାବ୍ୟ ସୃଷ୍ଟି କଲେ, କବିତା ସୃଷ୍ଟି କଲେ, ଗଳ୍ପ ସୃଷ୍ଟି କଲେ, ଉପନ୍ୟାସ, ନାଟକ, ପ୍ରବନ୍ଧ, ରମ୍ୟ ରଚନା, ତା ସହିତ ଜୀବନୀ, ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ଇତ୍ୟାଦି ସେ ସୃଷ୍ଟି କଲେ। ତେଣୁ ଆମେ କହିବା ଆଧୁନିକ ଓଡ଼ିଆ ସାହିତ୍ୟ ହେଲା ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳ। ତେଣୁ ଆଧୁନିକ ସାହିତ୍ୟଟା ହେଲା ଓଡ଼ିଆ ସାହିତ୍ୟ ହେଲା କ'ଣ, ଗୋଟେ ପାଶ୍ଚାତ୍ୟ ସାହିତ୍ୟର ଅମୃତମୟ ଫଳଶ୍ରୁତି। ଯେଉଁ ନବରୁଚି ଓ ନବଚେତନା ଦେଖାଦେଲା ତାହା ହିଁ ଓଡ଼ିଆ ଆଧୁନିକ ଓଡ଼ିଆ ସାହିତ୍ୟର ଆଦିପର୍ବର ହେଲା ପ୍ରଧାନ ଉପଜୀବ୍ୟ। ଯଦିଓ ଆଧୁନିକ ଚେତନାର ଭିନ୍ନ ଭିନ୍ନ ଦିଗ ସାହିତ୍ୟରେ ରୂପ ନେଲା, ତଥାପି ଉପନିବେଶିକ ଶାସନ ଭିତରେ ଯେଉଁ ମାନସିକତା ଜନ୍ମ ନେଇଥିଲା ତାହା ଉପନିବେଶ ମାନସିକତାରୁ ସମ୍ପୂର୍ଣ୍ଣ ମୁକ୍ତ ହେଲା ନାହିଁ, ଓ ସେହି ସାହିତ୍ୟ ମଧ୍ୟ ସେଥିରୁ ମୁକ୍ତ ନ ହୋଇ ରହିଗଲା ଉପନିବେଶିକ ଆଧୁନିକ ସାହିତ୍ୟରେ ସେ ରହିଗଲା। ତାପରେ ଦେଖ କହିଛି କ'ଣ ନା, ଆଧୁନିକ ଓଡ଼ିଆ ସାହିତ୍ୟ 1870 ହେଲା କି ମସିହା ପରଠାରୁ କ୍ରମ ବିକାଶ ପଥରେ ଗତି କରିଆସୁଛି। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟ 1870 ମସିହା ପରଠାରୁ ପରେ ପରେ ସବୁ କ'ଣ ହେଉଛି ନା, ବିକାଶ ପଥରେ ଗତି କରିଆସୁଛି। ତ ବିଭିନ୍ନ ସମୟର ରୁଚି ଅନୁସାରେ ମଧ୍ୟ ତାର ହୋଇଛି ନବକଳେବର। ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ନିମ୍ନତ ପ୍ରକାର ମଧ୍ୟ ବିଚାର କରିପାରିବା ହେଲା କି, ଯଥା ଆମେ କହିବା କ'ଣ ନା, ରାଧାନାଥ ଯୁଗ ବା ଆଧୁନିକ ଯୁଗ କହିବା। ରାଧାନାଥ ଯୁଗ ମାନେ ରାଧାନାଥଙ୍କ ସେହି ସମୟରେ ଯେଉଁ ଯୁଗଟା ହେଲା କି, ତାଙ୍କର ବା ଆଧୁନିକ ଯୁଗ, ସତ୍ୟବାଦୀ ପର୍ବ, ସବୁଜ ପର୍ବ, ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ ହେଲା କି, ଉତ୍ତର ଆଧୁନିକ ପର୍ବ। ତ ଓଡ଼ିଆ ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ଏଇଭଳି ଭାବରେ ବିଚାର କରିପାରିବା, ରାଧାନାଥ ଯୁଗ ବା ଆଧୁନିକ ଯୁଗ, ସତ୍ୟବାଦୀ ପର୍ବ, ସବୁଜ ପର୍ବ, ତାପରେ ପ୍ରଗତି ପର୍ବ, ଅତ୍ୟାଧୁନିକ ପର୍ବ, ଉତ୍ତର ଆଧୁନିକ ପର୍ବ। ତ ଦେଖ ଆଧୁନିକ ଯୁଗର ଆଦି ପର୍ବ 1870-1920
ଏଇଟାକୁ କହିବା ଆଧୁନିକ ଯୁଗ ବା ଆମ ରାଧାନାଥ ଯୁଗ ବୋଲି କହିବା। ତ ଏଇ ଆଦି ପର୍ବକୁ ରାଧାନାଥ ଯୁଗ ବୋଲି କୁହାଯାଇଥାଏ। ଯଦିଓ ଏଇ ଯୁଗର ଗୋଧୂଳି ଲଗ୍ନରେ ସତ୍ୟବାଦୀ ପର୍ବ ରହିଛି। ସତ୍ୟବାଦୀ ପର୍ବଟା କେତେ 1909 ରୁ 1925କୁ ଆମେ ସତ୍ୟବାଦୀ ପର୍ବ ବୋଲି କହିଥାଉ। ବୁଝିହଉଛି କି ନାହିଁ? ର ଆରମ୍ଭ ଏବଂ ବିକାଶ ତଥାପି ରାଧାନାଥ ଯୁଗର କେତେକ କବି ଓ ଲେଖକ ସତ୍ୟବାଦୀ ପର୍ବ ଦେଇ ସବୁଜ ପର୍ବକୁ ମଧ୍ୟ ଅଙ୍ଗେ ନିଭେଇଥିଲେ ହେଲା କି। ତ ଦେଖ 1870 ରୁ 1920 ଏଟାକୁ ଆମେ କହିବା ରାଧାନାଥ ଯୁଗ। ବୁଝିହେଲା କି ନାହିଁ? ପୁଣି ଦେଖ ସେ ଭିତରେ ସତ୍ୟବାଦୀ କିଛି କି ପାଇଁ ରହୁଛି ନା 1920 ଭିତରେ 1909 ରହୁଛି। 1909 ରୁ 1925 ହେଲା କି, 1909 ରୁ 1920 ହେଲା 9, 10, 11 ଏମିତି କେତେ 20 ଯାଏଁ ମାନେ 25 ଯାଏଁ ବୁଝିହେଲା କି। ତ ଏ 1909 ରୁ 1925ଟାକୁ ଆମେ କହିବା କ'ଣ ନା ସତ୍ୟବାଦୀ ପର୍ବ, ମନେ ରଖିଥିବ ହେଲା କି। ସତ୍ୟବାଦୀ ପର୍ବ ହେଉଛି 1909 ରୁ 1925। ଆଉ ଆଦି ଆଧୁନିକ ଯୁଗର ଆଧୁନିକ ଯୁଗ ପର୍ବ ବା ଆଦି ପର୍ବ ଆମେ ଯେଉଁଟା କହୁଛୁ ସେଟା ହେଉଛି କ'ଣ 1870 ରୁ 1920 ହେଲା କି। ର ବିକାଶ ବିକାଶ ହେଇଥିଲା। କିନ୍ତୁ ଦେଖ ଏଇ ସତ୍ୟବାଦୀ ପର୍ବ ଦେଇକିରି ମଧ୍ୟ ଆମର ସବୁଜ ପର୍ବ ମଧ୍ୟ ପଶିଥିଲା ହେଲା କି। ତ ଦେଖ କବିବର ରାଧାନାଥ ରାୟ 1848 ରୁ ଆମ 1908 ତାଙ୍କର 1848 ଜନ୍ମ, 1908 ତାଙ୍କର ମୃତ୍ୟୁ। କବିବର ରାଧାନାଥ ରାୟଙ୍କର ସେ ଜଣେ ଉଚ୍ଚ ଶିକ୍ଷିତ ଥିଲେ, ଜଣେ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରି ଓଡ଼ିଶାର ସ୍କୁଲ ସମୂହର ପରିଦର୍ଶକ ମଧ୍ୟ ହୋଇଥିଲେ। ସେ ଥିଲେ ଇଂରାଜୀ ସଂସ୍କୃତ ଆଉ ବଙ୍ଗଳା ଆଦି ଭାଷାରେ ସୁପଣ୍ଡିତ। ସେ ପ୍ରଥମେ ବଙ୍ଗଳା ଭାଷାରେ ଲେଖୁଥିଲେ ରାଧାନାଥ ରାୟ, ପରେ ସେ ଓଡ଼ିଆ ଭାଷାରେ ଲେଖାଲେଖି କଲେ। ତାଙ୍କ ରଚିତ ବିବେକୀ 1873 ମସିହାରେ ସେଇଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ମନେ ରଖିବ ହେଲା କି। ରାଧାନାଥ ରାୟଙ୍କର ରଚିତ ପ୍ରଥମ ସାହିତ୍ୟର ପ୍ରଥମ ପ୍ରବନ୍ଧ କିଏ ନା ବିବେକୀ 1873 ମସିହାରେ ହେଲା କି। ଏହି ପ୍ରବନ୍ଧରୁ ରାଧାନାଥଙ୍କର ଆଦର୍ଶବାଦୀ ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଏହାପରେ ସେ ରଚନା କରେ ଇଟାଲୀୟ ଯୁବା, ତାପରେ ରଚନା କରିଥିଲେ 1874 ମସିହାରେ ଇଟାଲୀୟ ଯୁବା। ବୁଝିହେଲା ମାନେ ଗୋଟେ ବର୍ଷ ପରେ ଇଟାଲୀୟ ଯୁବା ବୋଲି ଗୋଟିଏ କଣ କଲେ ଗଳ୍ପ ସେ ରଚନା କରିଥିଲେ ହେଲା କି। ଏପରି ଏକ ଗଳ୍ପ ଓ କେତୋଟି କବିତା ମଧ୍ୟ ଲେଖିଥିଲେ। ତାପରେ 1885 ମସିହା ଠାରୁ ସେ ଗ୍ରୀକ ଓ ଇଂରାଜୀ ସାହିତ୍ୟରୁ କଥାବସ୍ତୁ ଚୟନ ପୂର୍ବକ ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି ସହିତ ତାହାକୁ ସମନ୍ୱୟ କରି ନୂତନ ଗାଥା କାବ୍ୟ ମଧ୍ୟ ରଚନା କରିଥିଲେ। ଯେମିତି କେଦାର ଗୌରୀ, ତାଙ୍କ ଲେଖାଟା ବହୁତ ପ୍ରସିଦ୍ଧ, କେଦାର ଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ପାର୍ବତୀ, ଏ ହେଉଛି କ'ଣ ତାଙ୍କର ଗାଥା କାବ୍ୟ ଗୁଡ଼ାକ ରାଧାନାଥ ରାୟଙ୍କର। ତ ଏସବୁ କାବ୍ୟରେ ବିଭିନ୍ନ ସ୍ଥାନର ଭୌଗୋଳିକ, ପ୍ରାକୃତିକ, ଐତିହାସିକ, କିମ୍ବଦନ୍ତୀମୂଳକ ନାନା ପ୍ରସଙ୍ଗ ବର୍ଣ୍ଣିତ। ଏହାପରେ ସେ ରଚନା କରେ ପ୍ରକୃତି କାବ୍ୟ ଚିଲିକା, ଏଟା ତାଙ୍କର ବହୁତ ସୁନ୍ଦର ଲେଖା ଚିଲିକା ହେଲା କି, ତାଙ୍କର କାବ୍ୟଟା ହେଲା କି। ଏହା ତାଙ୍କ କବି ପ୍ରତିଭାର ଏକ ସାର୍ଥକ ନିଦର୍ଶନ। ଅମିତ୍ରାକ୍ଷର ଛନ୍ଦରେ ରଚିତ ମହାଯାତ୍ରା, ଛନ୍ଦ କି ଲାଗିଛି, ଅମିତ୍ରାକ୍ଷର ଛନ୍ଦରେ ଲେଖିଛନ୍ତି କିଏ ନା ମହାଯାତ୍ରାକୁ ଲେଖିଛନ୍ତି କବିବର ରାଧାନାଥ ରାୟ ହେଲା କି। ତାଙ୍କର ଏକ ଅସମ୍ପୂର୍ଣ୍ଣ ମହାକାବ୍ୟ, ପୁରା ପୁରା ଅଧା ହେଇକି ରହିଛି। ଅମିତ୍ରାକ୍ଷର ଛନ୍ଦରେ ସେ ଲେଖୁଥିଲେ ମହାଯାତ୍ରା, ତାଙ୍କର ଅସମ୍ପୂର୍ଣ୍ଣ ମହାକାବ୍ୟ। ତ ଦରବାର ତାଙ୍କର ଏକ ବ୍ୟଙ୍ଗ କାବ୍ୟ, ଏ ଦରବାରଟା ହେଉଛି ରାଧାନାଥ ରାୟଙ୍କର ଗୋଟେ ବ୍ୟଙ୍ଗ କାବ୍ୟ। ଏହା ବ୍ୟତୀତ ଯଯାତି କେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ ଆଦି କେତେକ କାବ୍ୟ ସହିତ ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣ ଆଦି କ୍ଷୁଦ୍ର କବିତା ଓ କେତେକ ଗଦ୍ୟ ରଚନା ତାଙ୍କ ପ୍ରତିଭାର ପରିଚୟ ଦିଏ। ସେ ହିଁ ସର୍ବପ୍ରଥମେ ଓଡ଼ିଆ ସାହିତ୍ୟରେ ଇତିହାସ ଓ ଐତିହ୍ୟ ପ୍ରୀତି, ଉତ୍କଳୀୟ ଓ ଭାରତୀୟ ଜାତୀୟତାବୋଧ, ବହି ପ୍ରକୃତି, ଅନ୍ତ ପ୍ରକୃତିର ସମନ୍ୱୟରେ ପ୍ରକୃତି ବର୍ଣ୍ଣନା ଇତ୍ୟାଦିକୁ ରୂପ ଦେଲେ। ତାଙ୍କ ସାହିତ୍ୟରେ ହେଲା କି ମାନବ ପ୍ରକୃତିର ନାନା ଦିଗ ଉନ୍ମୋଚିତ, ସୌନ୍ଦର୍ଯ୍ୟବୋଧ ଓ ନୈତିକତାବୋଧ ଯୁଗପ ତାଙ୍କ ସାହିତ୍ୟରେ ପ୍ରାଧାନ୍ୟ ଲାଭ କରିଥିବା ଲକ୍ଷ୍ୟ କରାଯାଏ। ରାଧାନାଥ ଯୁଗର ଅନ୍ୟତମ ବଳିଷ୍ଠ କବି ଓ ଗଦ୍ୟକାର ହେଉଛି ଭକ୍ତ କବି ମଧୁସୂଦନ ରାଓ, ଯିଏ ବର୍ଣ୍ଣବୋଧ ବହି ଯେଉଁ ଲେଖିଥିଲେ କି ନାହିଁ ମଧୁସୂଦନ ରାଓ, ତ ସିଏ ହେଉଛି ଜଣେ ଆଉ ଜଣେ। ତାଙ୍କ ଜନ୍ମ 1853 ଏବଂ 1912ରେ ତାଙ୍କର ମୃତ୍ୟୁ ହେଲା କି। ତେଣୁ ସିଏ ବି ଗୋଟେ ଆମ ରାଧାନାଥ ଯୁଗର ବା ଆମ ଆଧୁନିକ ଯୁଗର କବି କି ନାହିଁ, ତେଣୁ ଭକ୍ତ କବି ମଧୁସୂଦନ ରାଓ, ତାଙ୍କ ଜନ୍ମ 1853 ଏବଂ ତାଙ୍କର ମୃତ୍ୟୁ ହେଉଛି 1912। ତ ଦେଖ କବିବର ରାଧାନାଥ ରାୟଙ୍କର ସେ ପ୍ରିୟ ଶିଷ୍ୟ, ତେଣୁ ରାଧାନାଥ ରାୟଙ୍କର ପ୍ରିୟ ଶିଷ୍ୟ କିଏ ଥିଲେ ନା ଭକ୍ତ କବି ମଧୁସୂଦନ ରାଓ ଥିଲେ। ମଧୁସୂଦନ କିନ୍ତୁ ବ୍ରାହ୍ମ ଧର୍ମ ଗ୍ରହଣ କରି ସାହିତ୍ୟରେ ଆଦର୍ଶବାଦ ଓ ନୈତିକତାବୋଧ ଉପରେ ଗୁରୁତ୍ୱ ଦେଇଥିଲେ। ଉଦାର ଧର୍ମଭାବ ତାଙ୍କ ସାହିତ୍ୟର ଅନ୍ତଃସର, ଉପନିଷଦୀୟ ଅମୃତ ଦୃଷ୍ଟି ତାଙ୍କ ସାହିତ୍ୟକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଅଛି। ସେ ମଧ୍ୟ ଶିକ୍ଷକରୁ ସ୍କୁଲ ବିଭାଗର ପରିଦର୍ଶକ ହୋଇଥିଲେ। ଓଡ଼ିଆ ସାହିତ୍ୟରେ ଚତୁର୍ଦ୍ଦଶ ପାଦୀ ବା ସନେଟ ରଚନାରେ ସେ ଥିଲେ ଦକ୍ଷ କିଏ ମଧୁସୂଦନ
ରାଓ ଭକ୍ତ କବିଭୂଷଣ ରାଓ ତାଙ୍କର ବସନ୍ତ ଗାଥା ଚତୁର୍ଦ୍ଦଶ ପାଦୀ କବିତାର ଏକ ମନୋଜ୍ଞ ସଂକଳନ। ତେଣୁ ବସନ୍ତ ଗାଥାକୁ ଲେଖିଛନ୍ତି ଭକ୍ତ କବି ରାଧା ମଧୁସୂଦନ ରାଓ। ତ ଚତୁର୍ଦ୍ଦଶ ପାଦୀ କବିତାର ଏକ ମନୋଜ୍ଞ ସଂକଳନ। ଏହା ବ୍ୟତୀତ ସେ ରଚନା କରିଥିଲେ କୁସୁମାଞ୍ଜଳି, ଛାନ୍ଦମାଳା, କବିତାବଳୀ, ଉତ୍କଳ ଗାଥା ଆଦି କବିତା ପୁସ୍ତକ। ସେ ମଧ୍ୟ ଜଣେ ବିଶିଷ୍ଟ ପ୍ରବନ୍ଧକାର, ଶିଶୁ ସାହିତ୍ୟକ, ଅବଙ୍ଗ୍ୟ ବ୍ୟଙ୍ଗ କବିତାର ଲେଖକ ଭାବେ ପରିଚିତ। ତ ରାଧାନାଥ ଯୁଗର ଜାତୀୟ ଓ ସାମାଜିକ ଅଙ୍ଗୀକାରବଦ୍ଧ ଅନ୍ୟତମ ସାରସ୍ୱତ ଶିଳ୍ପୀ ହେଉଛନ୍ତି କିଏ ନା ବ୍ୟାସକବି ଫକୀରମୋହନ ସେନାପତି। ତ ତାଙ୍କର ଜନ୍ମ 1843 ମସିହାରେ ଏବଂ ତାଙ୍କର ମୃତ୍ୟୁ ହେଉଛି 1918 ମସିହାରେ। ତେଣୁ ଆଧୁନିକ ଯୁଗର ଜାତୀୟ ସାମାଜିକ ଅଙ୍ଗୀକାରବଦ୍ଧ ଥିଲେ ହେଲା କି କିଏ ଥିଲେ ନା ଆମର ସାରସ୍ୱତ ଶିଳ୍ପୀ ଥିଲେ ବ୍ୟାସକବି ଫକୀରମୋହନ ସେନାପତି ଥିଲେ। ବୁଝିପାରୁଛ କି ନାହିଁ? ତେଣୁ ସେ ବି ଯାଉଛନ୍ତି କ'ଣ ଆମର ଆଧୁନିକ ଯୁଗ ବା ରାଧାନାଥ ଯୁଗର କବି ମାନେ ରାଧାନାଥ ଯୁଗ ଓଡ଼ିଆ ସାହିତ୍ୟ ଆମର ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟକୁ ଆମେ ଏମିତି ଭଳି ଆମର ଯେଉଁ 6 ପ୍ରକାର ବିଚାର କରିଛୁ। ଗୋଟେ ରାଧାନାଥ ଯୁଗ ବା ଆଧୁନିକ ଯୁଗରେ ଯାଉଛନ୍ତି କି ଆମର କୈବର ରାଧାନାଥ ରାୟ, ତାପରେ ଆମର ଗଲା ଭକ୍ତ କବିଭୂଷଣ ରାଓ, ଏବେ ଆମର ହେଉଛି ବ୍ୟାସକବି ଫକୀର ମୋହନ ସେନାପତି। ସେ ବି ସେଇ ଯୁଗର। ତ 1843ରେ ତାଙ୍କର ଜନ୍ମ ଏବଂ 1918 ତାଙ୍କର ମୃତ୍ୟୁ। ତ ଦେଖ ପିଲାଦିନରୁ ଆମର ବ୍ୟାସକବି ଫକୀର ମୋହନ ସେନାପତି ବାପା ମାଙ୍କୁ ହରାଇ ପିତାମାତାଙ୍କୁ ହରାଇଥିଲେ ହରାଇ ବଡ଼ ବାପା ଓ ବଡ଼ ମାଙ୍କ ଦ୍ୱାରା ସେ ବହୁ ଭାବରେ ନିର୍ଯାତିତ ଓ ଉପେକ୍ଷିତ ହୋଇଥିଲେ ମଧ୍ୟ ଠାକୁର ମାଙ୍କ ସ୍ନେହ ଓ ଶ୍ରଦ୍ଧାରେ ଲାଳିତ ପାଳିତ ହୋଇ ମାତ୍ର 5ମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢି ଆଧୁନିକ ଓଡ଼ିଆ ସାହିତ୍ୟ ଜଣେ ସାର୍ଥକ ସେନାପତି ଭାବରେ ଆବିର୍ଭୂତ ହୋଇଥିଲେ। ତ ଦେଖ ବ୍ୟାସକବି ଫକୀରମୋହନ ସେନାପତି 1843 ମସିହାରେ ଜନ୍ମ ଏବଂ 1918 ମସିହାରେ ତାଙ୍କ ମୃତ୍ୟୁ। ତ ସେ ପିଲାଦିନୁ ନିଜର ପିତାମାତାଙ୍କୁ ହରାଇଥିଲେ ଏବଂ ବଡ଼ ବାପା ଏବଂ ବଡ଼ ମାଙ୍କ ଦ୍ୱାରା ସେ ବହୁ ଭାବରେ ନିର୍ଯାତିତ ହୋଇଥିଲେ ଏବଂ ଉପେକ୍ଷିତ ମଧ୍ୟ ହୋଇଥିଲେ ମଧ୍ୟ ସେ କ'ଣ କରିଥିଲେ ନା ଠାକୁର ମାଙ୍କ ସ୍ନେହ ଶ୍ରଦ୍ଧାରେ ଲାଳିତ ପାଳିତ ହୋଇ ମାତ୍ର ସେ 5ମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢି ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସାର୍ଥକ ସେନାପତି ଭାବରେ ଆବିର୍ଭୂତ ହୋଇଥିଲେ। ଅଝାଲ ଅଝାଲ ସିଲାଇ ନିମକ ମାହାଲରେ ମେଟ ମଇ ମେଟ ବୟ ହେଲା କି ମେଟ କହିଲେଣି ତ ଆମର ସପ ହେଲା କି ସେଇ ମାହାଲରେ ନିମକ ମାହାଲରେ ମେଟ ବୟ ଭାବରେ କାର୍ଯ୍ୟ କରି ଆପଣଙ୍କର ସାଧନା ବଳରେ ସେ ହେଲେ ସ୍କୁଲ ଶିକ୍ଷକ ଓ ପରେ ବିଭିନ୍ନ ଷ୍ଟେଟର ପ୍ରଶାସକ। ତ ଦେଖ ଅଝାଲ ସିଲାଇ ଏବଂ ନିମକ ମାହାଲରେ ମେଟ ବୟ ଭାବରେ ସେ କାର୍ଯ୍ୟ କରି ସେ 5ମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ହେଲା କି ତଥାପି ସେ ଜଣେ ସ୍କୁଲର ଶିକ୍ଷକ ହୋଇପାରିଥିଲେ ଏବଂ ବିଭିନ୍ନ ସେ ଷ୍ଟେଟର କ'ଣ ହୋଇଥିଲେ ନା ପ୍ରଶାସକ ହୋଇପାରିଥିଲେ। ବିଭିନ୍ନ ଗଡ଼ଜାତ ରାଜ୍ୟରେ ଦେୱାନ ମ୍ୟାନେଜର ଭାବରେ କାର୍ଯ୍ୟ କରି ଓଡ଼ିଶାର ସାମାଜିକ ପରିସ୍ଥିତି, ପ୍ରଶାସନିକ ମନୋଭାବ ଓ ସାଧାରଣ ଲୋକଙ୍କ ଦୁର୍ଦ୍ଦଶାକୁ ସେ ଉପଲବ୍ଧି କରିଥିଲେ। ସ୍କୁଲ ଶିକ୍ଷକ ଥିଲାବେଳେ ସେ ପ୍ରକାଶ କରିଛନ୍ତି ବାଲେଶ୍ୱର ସମ୍ବାଦ ବାହିକା ପରି ସମ୍ବାଦପତ୍ର, ପ୍ରଥମ ସାହିତ୍ୟ ପତ୍ରିକା ବୋଧଦାୟିନୀ 1868 ମସିହାରେ ହେଲା କି ସେ ପ୍ରକାଶ କରିଥିଲେ। ପରେ ପରେ ସେ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନରେ ଅନ୍ୟତମ ମହାରଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ପାଠ୍ୟ ପୁସ୍ତକ ମଧ୍ୟ ସେ ରଚନା କରିଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତ ପ୍ରଥମ ପତ୍ନୀଙ୍କର ବିୟୋଗ ପରେ ସେ ଦ୍ୱିତୀୟ ଥର ବିବାହ କରିଛନ୍ତି କୃଷ୍ଣ କୁମାରୀଙ୍କୁ। ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ପ୍ରଥମ ପତ୍ନୀଙ୍କର ଯେତେବେଳେ ବିୟୋଗ ହେଇଯାଇଛି ସେ ଦ୍ୱିତୀୟ ଥର ବିବାହ କରିଛନ୍ତି କୃଷ୍ଣ କୁମାରୀଙ୍କୁ। ତ କୃଷ୍ଣ କୁମାରୀ ହିଁ ହେଲେ ତାଙ୍କ ପ୍ରଗତି ପଥରେ ସହାୟିକା। ଓଡ଼ିଆ ସାହିତ୍ୟ ସାରସ୍ୱତ ଜଗତକୁ ତାଙ୍କର ପ୍ରାଥମିକ ଅବଦାନ ରାମାୟଣ, ମହାଭାରତ, ଉପନିଷଦ ଆଦି ଅନୁବାଦ। ପରେ ସେ ରଚନା କରିଛନ୍ତି ବହୁତ କବିତା, ଗଳ୍ପ, ଉପନ୍ୟାସ ଓ ପ୍ରବନ୍ଧ। ଉତ୍କଳ ଭ୍ରମଣ 1892 ତାଙ୍କର ପ୍ରଥମ ଭିନ୍ନସ୍ୱାଦର କବିତା ପୁସ୍ତକ। କେନ୍ଦୁଝର ଭୂୟାମେଳିରୁ ରକ୍ଷା ପାଇ ଆସିଲା ପରେ ସେ ଏହି କବିତା ରଚନା ଗୋଟେ କେନ୍ଦୁଝର ଗୋଟେ ଭୂୟାମେଳି ହେଇଥିଲା। ସେଠି ସେତେବେଳେ କ'ଣ ହଉଥିଲା ନା ଇଂରେଜମାନେ କ'ଣ କରୁଥିଲେ ନା ସେଠିକା ଲୋକକୁ ସେମାନେ କ'ଣ କରୁଥିଲେ ପୁରା ମାରୁଥିଲେ ହେଲା କି। ତ ସେଇଠୁ କ'ଣ କରିଥିଲେ ସେଟା ଗୋଟେ ଆମର କ'ଣ ସେଠି ଗୋଟେ ଆମର ସତ୍ୟାଗ୍ରହ ହେଇଥିଲା। ସତ୍ୟାଗ୍ରହ କହୁଛି କ'ଣ ମାନେ ସେଠି ଇଂରେଜମାନଙ୍କ ବିରୋଧରେ ଗୋଟେ ବଡ ମାନେ ମେଳି ହେଇଥିଲା। ସେତେବେଳେ ଇଂରେଜମାନେ ଜାଣିକି ସେ ସମୟରେ କ'ଣ କରିଥିଲେ ନା ସେଠି ସେମାନେ ବହୁତ ଅତ୍ୟାଚାର କରିଥିଲେ ଭୂୟାଁ ଯେଉଁଟାକୁ ଭୂୟାଁ ବହୁତ ଭୂୟାଁ ଲୋକକୁ ସେଠି କ'ଣ କରିଥିଲେ ନା ଇଂରେଜମାନେ ମାରି ଦେଇଥିଲେ। ତ ସେ କେନ୍ଦୁଝରର ଭୂୟାଁ ମେଳି ରକ୍ଷା ପାଇ ଆସିଲା ପରେ ଏହି କବିତା ପୁସ୍ତକ ରଚନା କରିଥିଲେ। ଏହାପରେ ସେ ରଚନା କଲେ ପୁଷ୍ପମାଳା, ପୂଜା ଫୁଲ, ଅବସର ବାସରେ, ଧୂଳି ଇତ୍ୟାଦି କବିତା ପୁସ୍ତକ ଓ ବୌଦ୍ଧବତାର କାବ୍ୟ। ଓଡ଼ିଆ ସାହିତ୍ୟକୁ ହେଲା କି ତାଙ୍କର ଶ୍ରେଷ୍ଠ ଅବଦାନ ଗଳ୍ପ ଉପନ୍ୟାସ। ଓଡ଼ିଆ ସାହିତ୍ୟକୁ ବ୍ୟାସକବି ଫକୀରମୋହନ ସେନାପତି ବହୁତ ଗଳ୍ପ ଏବଂ ଉପନ୍ୟାସ ମାଧ୍ୟମରେ ରଦିମନ୍ତ କରିଥିଲେ। 6 ମାଣ 8 ଗୁଣ୍ଠ ହେଲା କି ବହୁତ ସୁନ୍ଦର ତାଙ୍କର ଏଟା ଗୋଟେ ଉପନ୍ୟାସ। ତ ସେ 6 ମାଣ 8 ଗୁଣ୍ଠ ତାଙ୍କର ଏକ କ୍ରାନ୍ତିକାରୀ ଉପନ୍ୟାସ।
ତତ୍କାଳୀନ ଓଡ଼ିଶାର ଗ୍ରାମ୍ୟ ଜୀବନର ଏହା ଏକ ମାର୍ମିକ ଆଲେଖ୍ୟ। ଲଛମା ମାମୁ ପ୍ରାୟଶ୍ଚିତ ତାଙ୍କର ଆଉ ତିନୋଟି ଉପନ୍ୟାସ, ତାଙ୍କ ରଚିତ ରେବତୀ ହେଲା କି ବହୁତ ସୁନ୍ଦର ଲେଖା ରେବତୀ ବହି, କିଏ ପଢିଛି ନାହିଁ ପଢିବ ହେଲା କି ରେବତୀ। 1898ରେ ହେଲା କି ସେ ଲେଖିଥିଲେ ତାଙ୍କର ପ୍ରଥମ ଆଧୁନିକ ଓଡ଼ିଆ ସାହିତ୍ୟ ତାଙ୍କର ପ୍ରଥମ ଗଳ୍ପ ରେବତୀ ହେଲା କି। ଏତଦ୍ ବ୍ୟତୀତ ସେ ଆହୁରି 20ଟି ଗଳ୍ପ ରଚନା କରିଥିଲେ। ତାଙ୍କର ଆତ୍ମଚରିତ ଓଡ଼ିଆ ସାହିତ୍ୟର ଅମୂଲ୍ୟ ତାଙ୍କର ଆତ୍ମଚରିତ ଓଡ଼ିଆ ସାହିତ୍ୟର ଅମୂଲ୍ୟ ନିଧି, ଏହା ହିଁ ଥିଲା ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତ। ନନାଙ୍କ ପାଞ୍ଜି ତାଙ୍କର ଏକ ରମ୍ୟ ରଚନା, ଏହା ବ୍ୟତୀତ ତାଙ୍କର କେତେକ ପ୍ରବନ୍ଧ ମଧ୍ୟ ରହିଛି। ତାଙ୍କୁ ବାମଣ୍ଡାର ରାଜ୍ୟସଭା ସରସ୍ୱତୀ ସମ୍ମାନରେ ଭୂଷିତ କରିଥିଲେ ହେଲା କି। ତାଙ୍କର କେତେ ପ୍ରବନ୍ଧ ବାମଣ୍ଡା ରାଜ୍ୟସଭା କିଏ ନା ସରସ୍ୱତୀ ସମ୍ମାନରେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ ଭୂଷିତ କରିଥିଲେ। କୁଳବୃଦ୍ଧ ମଧୁସୂଦନ ଦାସ, ମଧୁସୂଦନ ହେଲା କି ଆମେ ପଢିଲେ କଣ ନା କବିବର ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ତାପରେ ବ୍ୟାସକବି ଫକୀରମୋହନ ସେନାପତି, ଏବେ ଆମେ ଜାଣିଛୁ ନା କୁଳବୃଦ୍ଧ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ସେ ପ୍ରତିଷ୍ଠା କରି କଣ କରିଥିଲେ ନା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଓଡ଼ିଆ ଜାତିକୁ ଏକତ୍ର କରିଥିଲେ। ସେ ମଧ୍ୟ ଅନେକ ଉଦ୍ବୋଧନ ମୂଳକ ଗୀତିକା ଅଭିଭାଷଣ ଲେଖିଥିଲେ। ରାଧାନାଥ ଯୁଗର ଅନ୍ୟତମ ବିଶିଷ୍ଟ କବି ହେଲେ କିଏ ନା ଆମର ଗଙ୍ଗାଧର ମେହେର ହେଲା କି। ତାଙ୍କର ଜନ୍ମ 1862 ମସିହାରେ ଏବଂ ତାଙ୍କର ମୃତ୍ୟୁ ହେଉଛି 1924। ତ ସେ ସମ୍ବଲପୁରର ବରଗଡ଼ ଜିଲ୍ଲା ବରପାଲିରେ ତାଙ୍କର ଜନ୍ମ ହେଲା କି ଓ କର୍ମ ସାଧନା, ସେଇଠି ହିଁ ତାଙ୍କର ଜନ୍ମ, ସେଇଠି ସେ ତାଙ୍କର କର୍ମଭୂମି ଥିଲା ସେଇଠି। ଜଣେ ସାଧାରଣ ଜୁଡ଼ିସିଆଲ ମୋହରୀର ହୋଇ ମଧ୍ୟ ସେ ଯେଉଁ କାବ୍ୟ କବିତା ରଚନା କରିଗଲେ ସେଥିପାଇଁ ଓଡ଼ିଆ ଜାତି ତାଙ୍କୁ ପ୍ରଣାମ ଜଣାଇଥାଏ। ଇନ୍ଦୁମତୀ କିଚକ ବୋଧ ହେଲା କି, ଉତ୍କଳ ଲକ୍ଷ୍ମୀ ପ୍ରଣୟ ପ୍ରଣୟ ବଲ୍ଲରୀ ତପସ୍ୱିନୀ ହେଲା କି। ତ ଏଗୁଡ଼ାକ ସବୁ କଣ ଆମେ ତାଙ୍କର ସବୁ ରଚିତ ହେଲା କି, ତାଙ୍କର ଓଡ଼ିଆ ସାହିତ୍ୟ ତାଙ୍କର ରଚିତ ବା ତାଙ୍କର ବିଶିଷ୍ଟ ମାନେ ଅବଦାନ ରହିଛି ଏସବୁ ତାଙ୍କର କାବ୍ୟ ଗୁଡ଼ାକ ହେଲା କି। ହେଲା କି ଇନ୍ଦୁମତୀ କିଚକ ବୋଧ ଉତ୍କଳ ଲକ୍ଷ୍ମୀ ପ୍ରଣୟ ବଲ୍ଲରୀ ତପସ୍ୱିନୀ ଆମେ ପଢ଼ିଛେ, ପଦ୍ମିନୀ ଆଜି ତାଙ୍କର କାବ୍ୟ, ଅର୍ଘ ଥାଳି କବିତା କଲଳ କବିତା ମାଳା ଭାରତୀ ଭାବନା ଅହଲ୍ୟାସ୍ତବ ମହିମା କୃଷକ ସଙ୍ଗୀତ ଆଦି ଓଡ଼ିଆ ସାହିତ୍ୟକୁ ତାଙ୍କର ବିଶିଷ୍ଟ ଦାନ, ବୁଝିଗଲା କି ନାହିଁ। ତାପରେ ଦେଖ ଜଣେ ଆସିଲେ କଣ ରାଧାନାଥ ଯୁଗର ନା ପଲ୍ଲୀକବି ନନ୍ଦକିଶୋର ବଳ, ଏ ବି ରାଧାନାଥ ଯୁଗର ଦେଖୁଛୁ ତ, ପଲ୍ଲୀକବି ନନ୍ଦକିଶୋର ବଳ ତାଙ୍କର ଜନ୍ମ 1875 ମସିହାରେ ଏବଂ ତାଙ୍କର ମୃତ୍ୟୁ ହେଉଛି 1928 ମସିହାରେ। ତ କେତେ ଗୁଡ଼ାକ ଆମେ ରାଧାନାଥ ଯୁଗର କହିପାରିଲେ ନା କହିବୁ ରାଧାନାଥ ରାୟ। ତାପରେ ଆମେ ପଢିଲେ କଣ ନା ଭକ୍ତ କବି ମଧୁସୂଦନ ରାଓ, ତାପରେ ବ୍ୟାସକବି ଆମେ ବ୍ୟାସକବି ଫକୀରମୋହନ ସେନାପତି ହେଲା କି, ତାପରେ ଆମର ମଧୁସୂଦନ ଦାସ, ତାପରେ ଆମେ ଗଙ୍ଗାଧର ମେହେର, ଏବେ ଆମେ ରଚନା କରୁଛେ ନନ୍ଦକିଶୋର ବଳ। ତ ଏଇ ପଲ୍ଲୀକବି ନନ୍ଦକିଶୋର ବଳଙ୍କୁ ପଲ୍ଲୀକବି କବି କୁହାଯାଇଥାଏ। ତାଙ୍କ ଜନ୍ମ 1875 ମସିହାରେ ଏବଂ ତାଙ୍କର ମୃତ୍ୟୁ 1928ରେ। ରାଧାନାଥ ଯୁଗର ଭିନ୍ନ ରୁଚି ଓ ଭିନ୍ନ ଭାବନାର କବି, ସରଳ ସାବଲ୍ୟ ଲୋକମୁଖର ଭାଷାରେ ସେ ରଚନା କଲେ ପଲ୍ଲୀୟ କବିତା, ପଲ୍ଲୀ ପ୍ରକୃତି ପଲ୍ଲୀ ଜୀବନ ପଲ୍ଲୀ ସଂସ୍କୃତି ସବୁକିଛି ତାଙ୍କ କବିତା ମାନଙ୍କରେ ପ୍ରକାଶ ପାଇ ଓଡ଼ିଆ ପାଠକମାନଙ୍କୁ ଗଭୀର ଆନନ୍ଦ ଦେଲା। ତାଙ୍କ ରଚିତ ପଲ୍ଲୀ ଚିତ୍ର, ନିର୍ଝରଣୀ, ଜନ୍ମଭୂମି, ବସନ୍ତ କକିଳ, ତରଙ୍ଗିଣୀ, ଚାରୁଚିତ୍ର, ନିର୍ମାଲ୍ୟ, ପ୍ରଭାତ ସଙ୍ଗୀତ, ସନ୍ଧ୍ୟା ସଙ୍ଗୀତ, ନାନାବାୟା ଗୀତ ଆଦି କବିତା ପୁସ୍ତକ ସହିତ କୃଷ୍ଣ କୁମାରୀ ଶର୍ମିଷ୍ଠା ହେଲା, ତାପରେ ସୀତା ବନବାସ ପରି କାବ୍ୟ ପାଠକମାନଙ୍କର ଶ୍ରଦ୍ଧା ଅର୍ଜନ କରିଛି। ସେ ମଧ୍ୟ କନକଲତା ନାମରେ ଏକ ଉପନ୍ୟାସ, ଲକ୍ଷ୍ମୀ ଶୀର୍ଷକ ଏକ ଗଳ୍ପ, କେତେକ ପ୍ରବନ୍ଧ ଏବଂ ରତ୍ନମାଲୋଚନା ମଧ୍ୟ ସେ ଲେଖିଥିଲେ। ଆଦି ପର୍ବରେ ଅନ୍ୟାନ୍ୟ ଲେଖକମାନଙ୍କ ମଧ୍ୟରେ ଜଗନ୍ମୋହନ ଲାଲ, ରାମଶଙ୍କର ରାୟ, ଉମେଶ ଚନ୍ଦ୍ର ସରକାର, ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ପ୍ରହରାଜ, ଚନ୍ଦ୍ରମୋହନ ମହାରଣା, ଗୋପୀନାଥ ନନ୍ଦ, ଶଶିଭୂଷଣ ରାୟ, ମୃତ୍ୟୁଞ୍ଜୟ ରଥ, ଚନ୍ଦ୍ରଶେଖର ନନ୍ଦ, ଦୟାନଦୀ ମିଶ୍ର, ଦିବ୍ୟସିଂହ ପାଣିଗ୍ରାହୀ, ମଦନ ମୋହନ ପଟ୍ଟନାୟକ, ଗୋବିନ୍ଦ ରଥ, ଏହିସବୁ ପ୍ରମୁଖ ପାଠକମାନଙ୍କର ଦୃଷ୍ଟି ମଧ୍ୟ ସେ ଆକର୍ଷଣ କରିଥାନ୍ତି। ପ୍ରମୁଖ ପାଠକମାନଙ୍କର ଏହିସବୁ ଯେଉଁ ହେଲା କି ଆମର ଯୋଉ ରହିଛନ୍ତି ଲେଖକମାନଙ୍କ ମଧ୍ୟରେ ଜଗନ୍ମୋହନ ଲାଲ, ରାମଶଙ୍କର ଦାସ, ଉମେଶ ଚନ୍ଦ୍ର ସରକାର, ବିଶ୍ୱନାଥ କର, ଗୋପାଳ ଚନ୍ଦ୍ର ପ୍ରହରାଜ, ଏଇ ଯେଉଁ ସବୁ ଚନ୍ଦ୍ରମୋହନ ମହାରଣା, ଗୋପୀନାଥ ନନ୍ଦ, ଶଶିଭୂଷଣ ରାୟ, ମୃତ୍ୟୁଞ୍ଜୟ ରଥ,
ଦୟାନିଧି ମିଶ୍ର, ଦିବ୍ୟସିଂହ ପାଣିଗ୍ରାହୀ, ମଦନ ମୋହନ ପଟ୍ଟନାୟକ, ଗୋବିନ୍ଦ ରଥ, ଏସବୁ ଲେଖକ ମାନେ ମଧ୍ୟ କଣ କରୁଛନ୍ତି ନା ପାଠକ ମାନଙ୍କର ଦୃଷ୍ଟି ଆକର୍ଷଣ କରିଥାନ୍ତି। ତ ଦେଖ, ଜଗନମୋହନ ଲାଲ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ବାବାଜୀ 1877ରେ ତାଙ୍କର ପ୍ରଥମ ନାଟକ ସେ ଲେଖିଥିଲେ, ନାଟ୍ୟକାର ଜଗନମୋହନ ଲାଲ, ବୁଝିହେଲା କି ନାହିଁ। ତେବେ ବାବାଜୀକୁ କିଏ ଲେଖିଥିଲେ ତାର ପ୍ରଥମ ନାଟକ କାହାର ନା ଜଗନମୋହନ ଲାଲଙ୍କର, ବୁଝିହେଉଛି କି ନାହିଁ। ସତୀ ପ୍ରୀତି ବୃଦ୍ଧ ବିବାହ ତାଙ୍କର ନାଟ୍ୟ ପ୍ରତିଭା ପ୍ରତିଭାର ପରିଚୟ ଦିଏ। ତେଣୁ ତାଙ୍କର ହଉଛି କଣ, ଗୋଟେ ହଉଛି ଆମର ଆମର ଜଗନମୋହନ ଲାଲଙ୍କର ହଉଛି କଣ ରଚିତ ହେଲା କି, ଆମର ନାଟ୍ୟ ପ୍ରତିଭା ସତୀ ପ୍ରୀତି ବୃଦ୍ଧ ବିବାହ ତାଙ୍କର ନାଟ୍ୟ ପ୍ରତିଭାର ପରିଚୟ ଦେଇଥାଏ। କାଞ୍ଜି କାବେରୀ 1880 ରାମଶଙ୍କର ରାୟଙ୍କର ପ୍ରଥମ ନାଟକ, ଓ ପରେ ପରେ ସେ ଆହୁରି 13 ଖଣ୍ଡ ନାଟକ ରଚନା କରିଥିଲେ। ତ କାଞ୍ଜି କାବେରୀ କାବେରୀକୁ ହେଲା କି 1880 ମସିହାରେ ରାମଶଙ୍କର ରାୟ ହେଲା କି ରାମଶଙ୍କର ରାୟଙ୍କର ପ୍ରଥମ ନାଟକ କିଏ କାଞ୍ଜି କାବେରୀ 1880 ମସିହାରେ ସେ ଲେଖ କରିଥିଲେ, ଏବଂ ପରେ ପରେ ସେ ଆହୁରି 13 ଖଣ୍ଡ ନାଟକ ରଚନା କରିଥିଲେ। ସେ ମଧ୍ୟ ବିବାସିନୀ 1891 ନାମକ ଆଉ ଗୋଟିଏ ଉପନ୍ୟାସ ଲେଖିଥିଲେ ଏବଂ କେତେକ ପ୍ରବନ୍ଧ ଲେଖିଥିଲେ। ଠିକ ସେହିପରି ଉମେଶ ଚନ୍ଦ୍ର ସରକାର, ଯେଉଁ ଆମେ କହିଲେ ସରକାର, ଯେଉଁ ଲେଖକ ଉମେଶ ଚନ୍ଦ୍ର ସରକାରଙ୍କ ପଦ୍ମମାଳୀ 1888 ମସିହାରେ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ଆଲୋଚ୍ୟ ସମୟରେ ବିଶ୍ୱନାଥ କର ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ପରିଚିତ ଥିଲେ। ଆଲୋଚ୍ୟ ପ୍ରସଙ୍ଗରେ ବିଶ୍ୱନାଥ କର ଜଣେ ବିଶିଷ୍ଟ ପ୍ରାବନ୍ଧିକ ଭାବରେ ମଧ୍ୟ ପ୍ରତିଷ୍ଠିତ ଥିଲେ। ବିବିଧ ପ୍ରବନ୍ଧ ତାଙ୍କର ପ୍ରବନ୍ଧ ପୁସ୍ତକ। ତା ସହିତ ଉତ୍କଳ ସାହିତ୍ୟ 1897 ମସିହାରେ ଯେଉଁ ମାନେ ପତ୍ରିକାଟା ପାଇଥିଲା ସେଥିରେ ସେ ସୁଯୋଗ ସମ୍ପାଦକ ଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାଣରେ ଏହି ପତ୍ରିକାର ଭୂମିକା ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ଗୋପାଳ ଚନ୍ଦ୍ର ପ୍ରହରାଜ ହେଲା କି, ଗୋପାଳ ଚନ୍ଦ୍ର ପ୍ରହରାଜ ମଧ୍ୟ ଜଣେ ବିଶିଷ୍ଟ ରମ୍ୟ ରଚକ ଓ ପ୍ରାବନ୍ଧିକ ଭାବରେ ସୁପରିଚିତ। ଗୋପାଳ ଚନ୍ଦ୍ର ପ୍ରହରାଜ ମନେ ରଖିବ, ଗୋପାଳ ଚନ୍ଦ୍ର ପ୍ରହରାଜ ଦେଖ ଜଣେ ବିଶିଷ୍ଟ କଣ ନା ରମ୍ୟ ରଚକ ଏବଂ ପ୍ରାବନ୍ଧିକ ଭାବରେ ସୁପରିଚିତ। ଭାଗବତ, ଟୁଙ୍ଗିରେ ସନ୍ଧ୍ୟା, ବାଇଆ ମହାନ୍ତି ପାଞ୍ଜି, ଆମ ଘରର ହାଲଚାଲ, ଦୁନିଆର ହାଲଚାଲ, ନନାଙ୍କ ବସ୍ତାନୀ, ବାଇ ନାନୀଙ୍କ ବିଜୁଳି, ମିଆଁ ସାହେବଙ୍କ ରଜ ନାମଚା ଆଦି ପୁସ୍ତକର ସେ ପ୍ରଣେତା। ସବୁ ଲେଖିଥିଲେ କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ ହେଲା କି। ତା ସହିତ ଏକ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ତାଙ୍କର ଅକ୍ଷୟ କୀର୍ତ୍ତି, ଏହା 7 ଖଣ୍ଡରେ ପ୍ରକାଶିତ। ତା ସହିତ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହେଲା କି ଅଭିଧାନ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଅଭିଧାନ ଯୋଉଟା ସେଥିରେ ତାଙ୍କର ଗୋଟେ ଅକ୍ଷୟ କୀର୍ତ୍ତି, ତାକୁ ଲେଖିଥିଲେ ଆମର କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। 7 ଅକ୍ଷୟ କୀର୍ତ୍ତି ଏବଂ 7 ଖଣ୍ଡରେ ସେ ପ୍ରକାଶିତ। ଏହାକୁ କୁହାଯାଏ ଓଡ଼ିଆ ଭାଷାର କଳା କଣା ଭାଷାର କଳାର କଳାର କୋଣାର୍କ ବା କଳା କୋଣାର୍କ କୁହାଯାଏ। ଠିକ ସେହିପରି ପଣ୍ଡିତ ଗୋପୀନାଥ ନନ୍ଦଙ୍କର ଶ୍ରୀ ଭାରତ ଦର୍ପଣ ମନେ ରଖିବ, ଦେଖ କେତେ ସର୍ଟ କ୍ୱେଶ୍ଚନ ଅଛି। ପଣ୍ଡିତ ଗୋପୀନାଥ ନନ୍ଦଙ୍କର ଶ୍ରୀ ଭାରତ ଦର୍ପଣ ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥ। ସେ ମଧ୍ୟ କେତେକ ସଂସ୍କୃତ ନାଟକକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ସେ ମଧ୍ୟ କେତେ ସଂସ୍କୃତ ନାଟକ ତାଙ୍କର ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ତାଙ୍କର ବିଶିଷ୍ଟ କୃତି ହେଉଛି କ'ଣ ନା ଆମର ଓଡ଼ିଆ ଶବ୍ଦ ତତ୍ତ୍ୱ ବତ୍ତବ ଅଭିଧାନ ହେଲା କି, ଓଡ଼ିଆ ଭାଷା ତତ୍ତ୍ୱ ହେଲା କି, ଓଡ଼ିଆ ଭାଷା ତତ୍ତ୍ୱ, ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ସାରଳା ଚରିତ୍ର ଅନ୍ୟାନ୍ୟ ରଚନା ମଧ୍ୟ ସମାଲୋଚନା ଉଲ୍ଲେଖ। ତେଣୁ ସାରଳା ପଣ୍ଡିତ ମୃତ୍ୟୁଞ୍ଜୟ ରଥ ସେ ଲେଖିଥିଲେ କ'ଣ ଆମର ସାରଳା ଚରିତ ଏବଂ ଅନ୍ୟାନ୍ୟ ରଚନା ମଧ୍ୟ ସେ ଲେଖିଥିଲେ ତଥା ସମାଲୋଚନା ଉଲ୍ଲେଖଯୋଗ୍ୟ। ତାରିଣୀଚରଣ ରଥ ଉତ୍କଳ ସାହିତ୍ୟର ଇତିହାସ ରଚନା କରିବା ସହିତ କେତୋଟି ଗଳ୍ପ ଓ ଉପନ୍ୟାସ ମଧ୍ୟ ରଚନା କରିଥିଲେ, ବୁଝିହେଲା କି ନାହିଁ। ତାପରେ ଦେଖ, ଏ ଥିଲା ତୁମ ରାଧାନାଥ ଯୁଗ ବିଷୟରେ ଆମେ ଆଲୋଚନା କଲେ। ତ କାଲି ଆମେ କ'ଣ କରିବା ହେଲା କି, ବା ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିବା, ନେକ୍ସଟ ଭିଡ଼ିଓରେ ହେଲା କି ସତ୍ୟବାଦୀ ପର୍ବଠୁ ଆମେ ଆଲୋଚନା, କାରଣ ରାଧାନାଥ ଯୁଗର ଅବସାନ ହେବ, ତାପରେ ସତ୍ୟବାଦୀ ଯୁଗ ଆସିଯିବ। ତ ସେ ସତ୍ୟବାଦୀ ଯୁଗ ବିଷୟରେ ଆମେ ଆଲୋଚନା କରିବା, ଆମେ ଯେତିକି ଯାଇ ଆଲୋଚନା କରିବା ନେକ୍ସଟ ଭିଡ଼ିଓରେ ଆମେ ଏଇଠୁ ଆଲୋଚନା କରିବା। ରାଧାନାଥ ଯୁଗର ଯେତେ ଅବସାନ ନ ହଉ, ସତ୍ୟବାଦୀର ପର୍ବ କେମିତି ଆରମ୍ଭ ହେଇଯିବ ସେ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଆଜି ଯେଉଁ ଓଡ଼ିଆ ସାହିତ୍ୟ କଥା ବିଷୟରେ ଆଲୋଚନା କଲେ ହେଲା କି, ତ ନିହାତି ଭଲ ଭାବେ ବୁଝିପାରିଥିବ କି ନାହିଁ। ଏଇ ଓଡ଼ିଆ ସାହିତ୍ୟ କଥାରେ ତୁମର ସରଳାର୍ଥ କିମ୍ବା ଦୀର୍ଘ ଉତ୍ତରମୂଳକ ଆସିବନି, କେବଳ ସର୍ଟ କ୍ୱେଶ୍ଚନ୍ ଆସିବ ହେଲା କି। ତେଣୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଯାହା ଆମେ ଆଲୋଚନା କରୁଛେ ଗୁଡ଼ାକ ମନେ ରଖିବାକୁ ଚେଷ୍ଟା କରିବ। ତ ନେକ୍ସଟ ଭିଡ଼ିଓରେ ଆମେ ରାଧାନାଥ ଯୁଗର ଅବସାନ ପରି ସତ୍ୟବାଦୀ ଯୁଗ ହେଇଛି ସେ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ କହୁଛି ବୁଝିପାରିଥିବ, ଭିଡ଼ିଓକୁ ଲାଇକ୍ କମେଣ୍ଟ ଏବଂ ପ୍ରଚୁରରେ ସେୟାର କରିବ। ତେଣୁ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା କରିବାକୁ ଭୁଲି ଯାଇଛ, ଅତିଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମକୁ ଆଗ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।